ଆମକୁ ସବୁବେଳେ ଜାଣିବାକୁ ଇଚ୍ଛା ହୁଏ କି କେଉଁ ଜାଗାରେ କେଉଁ ଧର୍ମର ଲୋକ ଅଛନ୍ତି ଆଉ କେଉଁ ଧର୍ମର ଲୋକମାନେ କେମିତି କ'ଣ ବସବାସ କରୁଛନ୍ତି। ଓଡ଼ିଆ ହେଇକି ମଧ୍ୟ କେଉଁ କେଉଁ ଧର୍ମରେ ଠାକୁର ପୂଜା ବି ହୁଏ ନା। ଆଜି ଆମେ ଏଇ ଭିଡ଼ିଓରେ ସବୁ କିଛି ଜାଣିବା। ଆମେ ଭାରତ ବର୍ଷରେ ଜନ୍ମ ନେଇଛେ ମାନେ ଆମକୁ ଜାଣିବାକୁ ପଡ଼ିବ ଆମ ଧର୍ମ କ'ଣ, ଆମେ କେଉଁ ଧର୍ମରେ ବାସ କରୁଛୁ ଆଉ ଆମର କେତୋଟି ଧର୍ମ ଅଛି। ତ ଆପଣମାନେ ଜାଣିଥିବେ, ଭାରତୀୟ ସଭ୍ୟତାରେ ଧର୍ମ ହିଁ ଆମ ସମାଜର ମୂଳ ଆଧାର। କ'ଣ ଆପଣମାନେ ଜାଣିଛନ୍ତି, ଧର୍ମ ଶବ୍ଦଟି କେଉଁଠାରୁ ଆସିଅଛି? ପ୍ରଥମତଃ, ଧର୍ମ ଶବ୍ଦଟି ସଂସ୍କୃତ ଶବ୍ଦ ଧ୍ରିରୁ ଆସିଅଛି। ଆଉ ଆମ ଭାରତ ବର୍ଷରେ 8 ଗୋଟି ଧାର୍ମିକ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ମାନେ ଆମ ଭାରତ ବର୍ଷରେ ଆଠଟି ଧର୍ମ ଅଛି ଆଉ ସେଗୁଡ଼ିକ ହେଲା ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ପାର୍ସୀ ଧର୍ମ, ଜୀବେଶ୍ୱରବାଦୀ। ପ୍ରଥମ ହେଉଛି ହିନ୍ଦୁ ଧର୍ମ, ଯୋଉଟା କି ଦେଶର ବୃହତ୍ତମ ଧାର୍ମିକ ସମୂହ ରୂପେ ପରିଚିତ। 2021 ମସିହା ଜନଗଣନା ଅନୁସାରେ ଭାରତ ଜନସଂଖ୍ୟାର ଶତକଡ଼ା 79.8 ଭାଗ ଲୋକ ହିନ୍ଦୁ ଧର୍ମର ଅଟନ୍ତି। ହିନ୍ଦୁ ଧର୍ମର ଲୋକମାନେ ଈଶ୍ୱରବାଦ ଉପରେ ପ୍ରତିଷ୍ଠିତ ଅଟନ୍ତି। ହିନ୍ଦୁ ଧର୍ମର ଲୋକମାନେ ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ ପ୍ରଭୃତି ବିଭିନ୍ନ ଦେବାଦେବୀଙ୍କୁ ପୂଜା ଓ ଉପାସନା କରିଥାନ୍ତି। ତାପରେ ଆସିଲା ଇସଲାମ ଧର୍ମ। ଇସଲାମ ଧର୍ମ ହେଉଛି ମୁସଲିମ ମାନଙ୍କର ଧର୍ମ। ଏହା ପ୍ରଥମେ ଆରବ ଦେଶରେ ଜନ୍ମ ଲାଭ କରିଥିଲା। ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀ ଭାରତୀୟମାନେ ସେମାନଙ୍କର ସ୍ୱଧର୍ମକୁ ତ୍ୟାଗ କରି ଇସଲାମ ଧର୍ମକୁ ଗ୍ରହଣ କରିବା ଯୋଗୁଁ ଭାରତରେ ମୁସଲମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିଲା। 2011 ମସିହା ଜନଗଣନା ଅନୁସାରେ ଭାରତରେ 14.2% ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରୁଛନ୍ତି। ତୃତୀୟରେ ଆମେ ଜାଣିବା ଖ୍ରୀଷ୍ଟ ଧର୍ମ ବିଷୟରେ। ଖ୍ରୀଷ୍ଟ ଧର୍ମ ସେଣ୍ଟ ଥୋମାସଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ଭାରତକୁ ପ୍ରବେଶ କରିଥିଲା। ସେ ନାଁଟା କ'ଣ ମନେ ରଖନ୍ତୁ, ସେଣ୍ଟ ଥୋମାକ୍ସ। ସେଇଟା ଟିକେ ମୁଁ ସ୍କ୍ରିନରେ ବି ଲେଖିଦେବି, ମନେ ରଖିବେ। ଏହି ଖ୍ରୀଷ୍ଟ ଧର୍ମ ବ୍ରିଟିଶ ମାନେ ଭାରତକୁ ଆସିବା ପରେ ହିଁ ଏଇଟା ପ୍ରସାର ହୋଇଥିଲା। ଭାରତର ସମୁଦାୟ ଜନସଂଖ୍ୟାର ଶତକଡ଼ା 2.47 ଭାଗ ଲୋକ ଖ୍ରୀଷ୍ଟ ଧର୍ମର ଦୀକ୍ଷିତ। ଏହି ଧାର୍ମିକ ସମ୍ପ୍ରଦାୟର ଲୋକମାନେ କେରଳ ରାଜ୍ୟରେ ଅତି ମାତ୍ରାରେ ଦୃଷ୍ଟିଗୋଚର ହୁଅନ୍ତି, ଯେଉଁଠାରେ ସେମାନଙ୍କର ସଂଖ୍ୟା ସମୁଦାୟ ରାଜ୍ୟ ଜନସଂଖ୍ୟାର ଶତକଡ଼ା 2.30 ଭାଗ ଖ୍ରୀଷ୍ଟିଆନ। ତାପରେ ଚାରି ନମ୍ବରରେ ଆମେ ଜାଣିବା ଶିଖ ଧର୍ମ ବିଷୟରେ। ଶିଖ ଧର୍ମରେ ଶିଖ ଧର୍ମ ଅବଲମ୍ବୀ ମାନେ ବହୁଳ ଭାବେ ପଞ୍ଜାବୀ ଭାଷାଭାଷୀ ଅଞ୍ଚଳରେ ଦେଖାଯାଆନ୍ତି। ଏ ଏସ୍ ରସ୍ ମତ ଦେଇଛନ୍ତି, ଶିଖ ଧର୍ମ ଏକ ଈଶ୍ୱର ବିଶ୍ୱାସ ସହିତ ସମ୍ପୃକ୍ତ। ଅନ୍ୟ ଦେବାଦେବୀଙ୍କ ପୂଜାକୁ ଏହା ଦୋଷାରୋପ କରିଥାଏ। ଶିଖ ମାନେ ଏଭଳି ଏକ ସମୂହ ଯାହାକୁ ସହଜରେ ଚିହ୍ନିତ କରାଯାଇଥାଏ, କାରଣ ସେ ସଦାସର୍ବଦା ପାଞ୍ଚଟି କେ କୁ ବ୍ୟବହାର କରିଥାନ୍ତି। ସେଗୁଡ଼ିକ ମଧ୍ୟରୁ ପ୍ରଥମ କେ ହେଉଛି କେଶ, ଦ୍ୱିତୀୟ କେ ହେଉଛି କଙ୍ଗି ବା ପାନିଆ, ତୃତୀୟ କେ ହେଉଛି କାଛା, ଚତୁର୍ଥ କେ ହେଉଛି କଡ଼ା ବା ଲୌହ କଙ୍କଣ, ପଞ୍ଚମ କେ ହେଉଛି କୃପାଣ ବା କ୍ଷୁଦ୍ର ଖଣ୍ଡା। ପଞ୍ଚମରେ ଆମେ ଜାଣିବା ବୌଦ୍ଧ ଧର୍ମ ବିଷୟରେ। ଏହି ଧର୍ମ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଜନ୍ମ ଲାଭ କରିଥିଲା। ଏହି ଧର୍ମ ସମ୍ରାଟ ଅଶୋକଙ୍କର ରାଜତ୍ୱ କାଳରେ ରାଜକାୟୀ ପୃଷ୍ଠପୋଷକତାରେ ଲାଭ କରି ଭାରତ ଓ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ପ୍ରସାର ଲାଭ କରିଥିଲା। କିନ୍ତୁ ଦଶମ ଶତାବ୍ଦୀରେ ବୌଦ୍ଧ ଧର୍ମ ଏହାର ପ୍ରାଧାନ୍ୟ ହରାଇଲା। ଏହି ଧର୍ମ ଈଶ୍ୱର ବିଶ୍ୱାସଙ୍କ ଠାରୁ ସମ୍ପୂର୍ଣ୍ଣ ମୁକ୍ତ ଓ ଏହାର ମୁଖ୍ୟ ନୀତି ଅହିଂସା ଓ ଜୀବ ପ୍ରତି ଦୟା। ଛଅ ନମ୍ବରରେ ଆମେ ଜାଣିବା ଜୈନ ଧର୍ମ ବିଷୟରେ। ଜୈନ ଧର୍ମର ଲୋକମାନେ ଭାରତରେ ଖୁବ୍ କମ୍ ଦେଖାଯାଆନ୍ତି। ସେମାନଙ୍କର ସଂଖ୍ୟା ଭାରତର ଜନସଂଖ୍ୟାର ଶତକଡ଼ା 0.4 ଭାଗ। ଜୈନମାନେ ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ, ଯଥା ଦିଗମ୍ବର ଓ ଶ୍ୱେତମ୍ବର। ଜୈନ ଧର୍ମର ଲୋକମାନେ ବେଦର ପବିତ୍ରତାକୁ ବିଶ୍ୱାସ କରିନଥାନ୍ତି। ସାତ ନମ୍ବରରେ ଆମେ ଜାଣିବା ପାର୍ସୀ ଧର୍ମ ବିଷୟରେ। ପାର୍ସୀମାନେ ପାର୍ସିଆରୁ ଭାରତକୁ ଆସିଥିଲେ, କିନ୍ତୁ ସେତେବେଳେ ତାଙ୍କୁ ପାର୍ସିଆରେ ସେମାନଙ୍କୁ ଜବରଦସ୍ତ ଇସଲାମ ଧର୍ମରେ ଦାଖିତ କରାଯାଉଥିଲା। ତେଣୁ ସେମାନେ ସେଥିରୁ ରକ୍ଷା ପାଇବା ପାଇଁ ଭାରତକୁ ପଳେଇ ଆସିଥିଲେ। ଏଠାରେ ପାର୍ସୀ ଧର୍ମର ଲୋକମାନେ ଅଗ୍ନିକୁ ପୂଜା କରନ୍ତି। ସେମାନଙ୍କ ମଧ୍ୟରୁ ଯାହାର ମୃତ୍ୟୁ ହେଉଥିଲା, ସେମାନେ ସେ ଶରୀରକୁ ଶାଗୁଣା ଦ୍ୱାରା ଭକ୍ଷଣ କରୁଥିଲେ। ତାପରେ ଆମେ ଜାଣିବା ଶେଷ ଧର୍ମ, ଯାହାକୁ ଆମେ ଜୀବେଶ୍ୱରବାଦ ବୋଲି କହୁଛେ। ଏହି ଧର୍ମ ମୁଖ୍ୟତଃ ଜନଜାତି ସମୂହ ମାନଙ୍କରେ ଦେଖାଯାଇଥାଏ। ଜନଜାତି ମାନଙ୍କର ଧାର୍ମିକ ବିଶ୍ୱାସ ଜୀବେଶ୍ୱରବାଦ ଉପରେ ପ୍ରତିଷ୍ଠିତ। ଭାରତରେ ପ୍ରାୟ 30 ନିୟୁତ ଲୋକ ଜୀବେଶ୍ୱରବାଦରେ ବିଶ୍ୱାସ କରନ୍ତି। ଏଥିରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଅଦୃଶ୍ୟ ଶକ୍ତି ବା ଜୀବାନ୍ତ ଉପରେ ବିଶ୍ୱାସ ରଖିବା ସହିତ ତାହାକୁ ଏକ ଅଲୌକିକ ଶକ୍ତି ରୂପେ ବିଚାର କରିଥାନ୍ତି। ପଥର, ନଈ, ବୃକ୍ଷ, ପ୍ରକୃତି ବସ୍ତୁଗୁଡ଼ିକରେ ସେହି ଶକ୍ତି ରହିଥାଏ ବୋଲି ସେମାନେ ବିଶ୍ୱାସ କରନ୍ତି। ତ ଆପଣମାନେ ଜାଣିଲେ ଆମର ଆଠଟି ଧର୍ମ ବିଷୟରେ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଆସିବ, ଆପଣମାନେ କମେଣ୍ଟରେ ଜଣେଇବେ। ରହୁଛି, ଧନ୍ୟବାଦ।